ନମସ୍କାର, ମୁଁ ରଶ୍ମିରେଖା ଦାସ ଆପଣ ସମସ୍ତଙ୍କୁ ଏହି ସୂର୍ଯ୍ୟୋଦୟ ଭାଷା ପ୍ରତିଷ୍ଠାନର ୟୁଟ୍ୟୁବ୍ ପୃଷ୍ଠାକୁ ସ୍ୱାଗତ କରୁଛି ଏକ ନୂତନ କବିତା ସହ। ତେବେ ଆସନ୍ତୁ ଶୁଣିବା କବିତା। କବିତାର ଶୀର୍ଷକ ରହିଛି ଅପରିଚିତଙ୍କୁ ଇସ୍ତାହାର। ଏହାକୁ ଲେଖିଛନ୍ତି କବି ପୂଜାଶ୍ରୀ ସେଠୀ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଏହି ସୁନ୍ଦର କବିତାଟି। ତମେ କେବେ ଆସନ୍ତନି ମୋ ଅଜାଣତେ ମୋ ସହରକୁ, ଷ୍ଟ୍ରିଟ୍ ଲାଇଟ୍ରେ ମୁଁ ତୁମକୁ ହଠାତ୍ ଦେଖନ୍ତି। ଅଫିସ୍ ସାମ୍ନା ଏନ୍ଏଚ୍ ସାଇଡ଼୍ରେ ଓଢ଼ଣୀରେ ଆଖିକୁ ପୋଛି ଦୁଇଥର ଦୀର୍ଘଶ୍ୱାସ ମାରନ୍ତି ଅଳ୍ପରେ। ମୁଁ ଟିକିଏ ନୀରବ ରହି ହସିବି ଅନେକ, ନିଜକୁ ଦେଖି ତୁମ ଆଖି ଆଇନାରେ। ତୁମେ ଯେବେ ମୋତେ ପ୍ରଥମେ ଦେଖିବ, ମୁଁ ଲାଜରେ ଝାଳେଇଥିବି ଆଉ ଟିକିଏ। ଆଡ଼ରୁଷା ପଣେ ନିରୀହ ଚାହାଣୀରେ ନିଜକୁ ଦେଖି, ଆଡ଼ରୁଷା ପଣେ ନିରୀହ ଚାହାଣୀରେ ନିଜକୁ ଦେଖି, ଥରେ ନୁହେଁ ପରାର୍ଦ୍ଧ ଥର ସଜାଡ଼ିବି ନିଜକୁ, ତୁମେ ଅନ୍ୟମନସ୍କ ହେବା ବେଳେ। ତୁମେ ନା ଆଦୌ ଅନ୍ୟମନସ୍କ ହେବନି, ପ୍ରଶ୍ନିଳ ଆଖିରେ ମୋତେ ବନ୍ଦୀ କରିବନି। ମୋ ଆଖିର କଜ୍ଜଳ ଗାରକୁ ତୁମେ ଈର୍ଷା କରିବନି। ତୁମେ ଯେଉଁ ଆଡ଼କୁ ଚାହୁଁଛ ଚାହିଁପାର, ହେଲେ ମୋ ଆଖିକୁ ଚାହିଁବନି, ହେଲେ ମୋ ଆଖିକୁ ଚାହିଁବନି। ଯଦି ମୋ ଆଖିକୁ ଦେଖିବ, ତୁମେ ଫେରିବାର ବାଟ ଭୁଲିଯିବ। ତୁମେ ମୋତେ ବନ୍ଦୀ କରିବା ବଦଳରେ ନିଜେ ବନ୍ଦୀ ହେଇଯିବ ସବୁଦିନ ପାଇଁ ମୋ ହୃଦୟର କୁନି ନାଲି କୋଠାରେ। ଏ ଆଖିର ଗଭୀରତା ମାପିବାକୁ ଯାଇ ଯଦି ନିଜକୁ ହଜେଇ ଦେଲ, ଶୁଣ, ଏ ଆଖିର ଗଭୀରତା ମାପିବାକୁ ଯାଇ ଯଦି ନିଜକୁ ହଜେଇ ଦେଲ ଅଜଣା ଏ ସହରରେ, ମୋ ଆଖିରେ ପଢ଼ିବ ଗୋଟେ ଲୁହର କାହାଣୀ। ନଥିବ ସେଠି ଅଭୟାରଣ୍ୟର ସବୁଜିମା ଭରା ସ୍ୱପ୍ନ, ନଥିବ ବାସ୍ତବତା, ଥିବ ଯଦି ପୁଳାଏ ଆଞ୍ଚୁଡ଼ା ଦାଗ। ସବୁତକ ଭାବନାକୁ ଗୋପନେ ସାଇତିବି ତୁମେ ଆସିବା ଯାଏ ମୋ ସହରରେ। ଏବେ ଶୁଣିବାକୁ ପ୍ରସ୍ତୁତ କି ତୁମେ ମୋ ହୃଦୟର ଧୁନ୍? ଏବେ ଶୁଣିବାକୁ ପ୍ରସ୍ତୁତ କି ତୁମେ ମୋ ହୃଦୟର ଧୁନ୍, ନା ଫେରିଯିବ ଏ ଶୀତ ସହ ସାଥୀ ହୋଇ ମୋତେ ଏକୁଟିଆ ଛାଡ଼ି କେଉଁ ଏକ ଅଜ୍ଞାତ ଇଲାକାକୁ ଗୋଟେ ଅଜ୍ଞାତ ତିଥିରେ? ନା ଫେରିଯିବ ଏ ଶୀତ ସହ ସାଥୀ ହୋଇ ମୋତେ ଏକୁଟିଆ ଛାଡ଼ି କେଉଁ ଏକ ଅଜ୍ଞାତ ଇଲାକାକୁ ଗୋଟେ ଅଜ୍ଞାତ ତିଥିରେ? ଧନ୍ୟବାଦ। ଆଶା କରୁଛି କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ସୁନ୍ଦର ସୁନ୍ଦର ଗଳ୍ପ, କବିତା ଶୁଣିବା ପାଇଁ ଆମ ୟୁଟ୍ୟୁବ୍ ପୃଷ୍ଠକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।